ଚଳିତ ବର୍ଷ ଶୋଭିବନି କି? ହୋ ଭକତେ ହୋର ଡାକ, ବଡ଼ଦାଣ୍ଡକୁ ଆସିବେନି କି ଭକ୍ତର ଭଗବାନ? ବର୍ଷ ବର୍ଷ ପରମ୍ପରାରେ ଲାଗିବ କି ବ୍ରେକ୍? କାହିଁକି ନିରବତା ଭାଙ୍ଗୁନାହାନ୍ତି ସରକାର? ସରକାର ଚାହୁଁନାହାନ୍ତି କି ରଥଯାତ୍ରା ହେଉ? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବଢ଼ୁଛି ବିବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବେ ଅନିଶ୍ଚିତତା ଭିତରେ। ପ୍ରଥମେ କେନ୍ଦ୍ର ସରକାର ଓ ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିବା ପରେ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଲାଣି ମାମଲା, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି 5 ଅଭିଯୋଗ। ଅଭିଯୋଗ ନମ୍ବର 1, ରଥଯାତ୍ରା ବନ୍ଦ କରିବାକୁ ରାଜ୍ୟ ସରକାର ପ୍ରାୟୋଜିତ ଭାବେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଅଭିଯୋଗ ନମ୍ବର 2, ପ୍ରଥମେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିବାରୁ ବର୍ତ୍ତମାନ ସେହି ଲୋକଙ୍କୁ ଧରି ପ୍ରାୟୋଜିତ ଭାବେ ସୁପ୍ରିମକୋର୍ଟରେ ପହଞ୍ଚିଲେଣି ସରକାର। ଅଭିଯୋଗ ନମ୍ବର 3, କୋର୍ଟର ଆଳ ଦେଖାଇ ଶେଷ ମୁହୂର୍ତ୍ତରେ ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ଅଭିଯୋଗ ନମ୍ବର 4, ରଥଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ହେବା କଥା ତାହା ହୋଇନାହିଁ। ଅଭିଯୋଗ ନମ୍ବର 5, ରଥଯାତ୍ରା ନେଇ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ରାଜ୍ୟ ସରକାର? କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ସରକାର ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି। ପୁରୀରେ ଯାହା ବି ପ୍ରସ୍ତୁତି ହେଇଛି ଆଜି ରଥଯାତ୍ରାକୁ ନେଇକି, ଯାହା ପ୍ରସ୍ତୁତି ହେବା କଥା ସେ କଥା ହେଇନାହିଁ। ତେଣୁକରି ଏଥିରୁ ଅନୁମେୟ ହେଉଛି ଯେ ରଥଯାତ୍ରାକୁ ସରକାର ଆଭଏଡ୍ କରିବାକୁ ଚାହୁଁଛନ୍ତି। ରଥଯାତ୍ରା ହେବ କି ନ ହେବ ଏବଂ ତା'ର କାରଣ କ'ଣ, ବନ୍ଦ ଯଦି କରିବେ ତା'ର ଜଷ୍ଟିଫିକେସନ୍ କ'ଣ, ସେ କଥା ରାଜ୍ୟ ସରକାର ନ ଦେଇକି କୋର୍ଟଙ୍କର ଆଳ ଦେଇକି ଯଦି ଏ କଥାକୁ ଗୋଟେ ଶେଷ ମୁହୂର୍ତ୍ତରେ ବନ୍ଦ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ନିଶ୍ଚିତ ଭାବରେ ଏ କଥାଟି ଠିକ୍ ନୁହେଁ। ଆମେ କହିଥିଲୁ, ମୁଁ ବି ନିଜେ କହିଥିଲି, ଯଦି ପୁରୀରେ ଯେଉଁ ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ଜୟପୁରରେ କୋରାପୁଟରେ ନିଆଯାଉ। ପୁରୀ ରଥଯାତ୍ରା ତ କୌଣସି ନିଷ୍ପତ୍ତି ହେଇନି, କୋରାପୁଟ ଜିଲ୍ଲାପାଳ ଦେଇଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିକି ତା'ର ଗୋଟେ ରାସ୍ତା ବାହାର କରିବୁ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ସେ କହିଛନ୍ତି ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ସେବାୟତ ଓ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରି ସରକାର ନିଷ୍ପତ୍ତି ନେଉଛନ୍ତି। ସମସ୍ତ ଯାହା ସ୍ଥିତିକୁ ବିଚାର କରି କୋଭିଡ଼ ଗାଇଡ଼ଲାଇନ୍, ଯାହା ପୁରୀର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ତାଙ୍କ ଯେଉଁ ପରିଚାଳନା କମିଟି, ଇଏ ସମସ୍ତଙ୍କ ମତାମତ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କୋର୍ଟ ସେଇଥିପାଇଁ ଯଥାର୍ଥରେ ରାଜ୍ୟ ସରକାର ଉପରେ ଏ ନିଷ୍ପତ୍ତି ଛାଡ଼ିଛନ୍ତି। ତାକୁ ନେଇକରି ଯେଉଁମାନେ ରାଜନୈତିକ ବୟାନବାଜି କରୁଛନ୍ତି, ଅନ୍ୟ ବହୁ ପ୍ରସଙ୍ଗ ଅଛି, ସେ ଭିତରେ ଆସନ୍ତୁ। ଦୟାକରି ରଥଯାତ୍ରାକୁ ବିବାଦ ହେତୁ ଟଣ୍ଟଣା। ତେବେ ବାଦ ବିବାଦ ଭିତରେ କେବେ ସରକାର ନିରବତା ଭାଙ୍ଗୁଛନ୍ତି ଆଉ କେବେ ରଥଯାତ୍ରାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।